ଗତ କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିର ଚତୁର୍ଦ୍ଦଶତମ କିସ୍ତିକୁ ରିଲିଜ କରିଛନ୍ତି ଏବଂ ସେ କାରଣରୁ ପୁରା ଦେଶରେ 8,50,00,000 ଚାଷୀ ତଥା ଓଡ଼ିଶାର 30,06,792 ଚାଷୀ ଏହାଦ୍ୱାରା ଉପକୃତ ହୋଇଛନ୍ତି। ଗତ 2018 ମସିହା ଠାରୁ ଯେତେବେଳେ ଏ ପିଏମ୍ କିସାନ ସମ୍ମାନ ନିଧି କଥା ଘୋଷଣା କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ସେବେଠାରୁ ନିରନ୍ତର ଅବଧିରେ 6,000 ଟଙ୍କା ଲେଖେ ବାର୍ଷିକ କୃଷକମାନଙ୍କ ପାଖରେ ପହଞ୍ଚୁଛି। ତାର ଜଷ୍ଟ ପୂର୍ବରୁ 2018 ମସିହା ଡିସେମ୍ବର ମାସ 25 ତାରିଖରେ ରାଜ୍ୟ ସରକାର ମଧ୍ୟ କାଳିଆ ଯୋଜନାର ଘୋଷଣା କରିଥିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀ ମହୋଦୟ ପୁରୀଠାରେ ମଧ୍ୟ ଘୋଷଣା କରିଥିଲେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି କୌଣସି ଶକ୍ତି ନାହିଁ ଚାଷୀମାନଙ୍କୁ କାଳିଆ ଯୋଜନାରେ 10,000 ଟଙ୍କା ଦେବାକୁ ଅଟକେଇ ଦେବ। କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶା ସରକାର ଚାଷୀମାନଙ୍କୁ କେଉଁ ପ୍ରକାର ଭାବରେ ଭଣ୍ଡେଇଛନ୍ତି। 2019 ନିର୍ବାଚନ ସରିଗଲା ପରେ ଏକରେ ହିତାଧିକାରୀ ଚୟନ କରିବାର ତ ତାଙ୍କ ପାଖରେ ଯେଉଁ ବ୍ୟବସ୍ଥା ରହିବା କଥା ସେ ବ୍ୟବସ୍ଥା ଠିକ୍ କାମ ନ କରୁଥିବା କାରଣରୁ କେତେବେଳେ ସଂଖ୍ୟା ବଢ଼ୁଛି, କେତେବେଳେ କମୁଛି, କେତେବେଳେ କହୁଛନ୍ତି ଯେଉଁମାନେ ନେଇଛନ୍ତି ହିତାଧିକାରୀମାନେ ସେମାନେ ଫେରାନ୍ତୁ, ଏବଂ ଯେଉଁ କଥା ସେ କହିଥିଲେ ବର୍ଷକୁ 10,000 ଟଙ୍କା କୃଷକକୁ ଦେବେ, ଆଜି ତାହା 4,000 ଟଙ୍କା ପହଞ୍ଚିଛି। ଦୁଇଟି କିସ୍ତିରେ 2,000 ଟଙ୍କା ଦେଉଛନ୍ତି, ସେ କିସ୍ତି ମଧ୍ୟ କେବେ ଦେଉଛନ୍ତି ତାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ। ଇଚ୍ଛା ହେଲେ ଦେଲେ, ପୁଣି ଯେତେବେଳେ ସୁବିଧା ହେଲା ପରବର୍ତ୍ତୀ ଅବସ୍ଥାରେ ଦେଲେ। ତ ଏ ପ୍ରକାର ଯେଉଁ ପ୍ରକାର କୃଷକମାନଙ୍କୁ ଭଣ୍ଡେଇ ଚାଲିଛନ୍ତି, ଏହା ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀ କୂଳକୁ ମାରଣ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ମଧ୍ୟ ଖବର ଆସିଛି ଯେ ପିଏମ୍ କିସାନର ହିତାଧିକାରୀ ଚୟନ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଏବଂ ତାଙ୍କର ଯାହା ସବୁ ପେପର କ୍ୱାର୍କ ଅଛି ସେ ସମସ୍ତଙ୍କୁ ଠିକ୍ ଠାକ୍ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗତକାଲି ଯାହା ଖବର ଆସିଲା, 10,666 ଇ କେ ଆଇ ସିକୁ ମଧ୍ୟ ଅପଡ଼େଟ୍ ନ କରିଥିବା କାରଣରୁ ଓଡ଼ିଶାର 10,066 ଚାଷୀ ବର୍ତ୍ତମାନ ମଧ୍ୟ ପିଏମ୍ କିସାନ ଅର୍ଥ ପାଇବାରୁ ବଞ୍ଚିତ ହୋଇଛନ୍ତି। ତ ସେ ଦୃଷ୍ଟିରୁ ଓଡ଼ିଶା ସରକାର ତାଙ୍କର ନୀତିକୁ ସୁଧାରୁ ଏବଂ ପିଏମ୍ କିସାନର ଆଉ ଯେଉଁମାନେ ବଳକା ହିତାଧିକାରୀମାନେ ରହିଯାଇଛନ୍ତି ବାକି, ସେମାନଙ୍କର ଚୟନ ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିକିରି କେନ୍ଦ୍ର ସରକାରଙ୍କୁ ଦିଅନ୍ତୁ, ଯାହାଫଳରେ କି ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀ ପିଏମ୍ କିସାନର ହିତାଧିକାରୀ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ତାକୁ ପାଇପାରିବେ, ଏବଂ ରାଜ୍ୟ ସରକାର କାଳିଆ ଯୋଜନାକୁ ଯେଉଁ କଥା ଆଜି ପର୍ଯ୍ୟନ୍ତ କହୁଥିଲେ ଯେ ଆମେ 10,000 ଟଙ୍କା ଦେବୁ, 10,000 ଟଙ୍କାରୁ କେହି କମ୍ କରିପାରିବେ ନାହିଁ, ଆଜି ଯେଉଁ 4,000 କରିଛନ୍ତି ସେ 10,000 କରନ୍ତୁ। ଧନ୍ୟବାଦ।